ଆଜି ବର୍ତ୍ତମାନ ସୋରଡ଼ାରୁ ବର୍ତ୍ତମାନ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ 32 ଖଣ୍ଡ କାଠ ଆସିକରି ପହଞ୍ଚି ଯାଇଛି 40 ଫୁଟିଆ ଏବଂ 20 ଫୁଟିଆ 12 ଫୁଟିଆ କାଠ ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ପହଞ୍ଚିବ ଅକ୍ଷୟ ତୃତୀୟାରେ ମହାପ୍ରଭୁ ଆସିଲା ବେଳେ ଆଜ୍ଞାମେଳା ଆସିବ ଏବଂ ଏଠାରେ 3 ଖଣ୍ଡ ରଥ କାଠ ପୂଜାର୍ଚ୍ଚନା କରାଯିବ ତାପରେ ଆମର ସେବାୟତମାନେ ଶାଢ଼ୀ ବନ୍ଧେଇବେ ଏବଂ ତାପରେ ଆମର ରଥ କାଠ ଯାଇ ଫାଶି କାଠ ଅନୁକୂଳ କରିବେ ସେପଟେ ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁଙ୍କର ଆମର ଚାପ ନିର୍ମାଣ କାର୍ଯ୍ୟ ସରିଯାଇଛି।